आम्भेମାନେ ଏବେ ସିଟି ଏବଂ ବିଏଡ୍ ଏକ୍ଜାମ୍ରେ ଜେନେରାଲ ଆୱାରନେସ୍ରୁ ଆସୁଥିବା କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ଏବଂ ବିଏଡ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ପ୍ରତିଦିନ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଆପଣ ଭଲ ଭାବରେ ଦେଖନ୍ତୁ ଏବଂ ସମସ୍ତର ଆନ୍ସର୍ ଦେବା ପାଇଁ ଆପଣ ଭଲ ଭାବରେ ଟ୍ରାଏ କରନ୍ତୁ ଏବଂ କେତୋଟି ଆନ୍ସର୍ ଆପଣଙ୍କର ଠିକ୍ ହେଉଛି ମୋତେ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ତେବେ ଚାଲନ୍ତୁ ଏହାର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ହେଉଛି ଦେଖିବା। ଫ୍ୟୁଜ୍ ଡେସ୍ ଧାତୁର ମିଶ୍ରଣ, ତମ୍ବା ଟିଣ, ସୀସା ଟିଣ, ତମ୍ବା ଦସ୍ତା, ଦସ୍ତା ଟିଣ। ତ ଫ୍ରେଣ୍ଡସ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସୀସା ଏବଂ ଟିଣ। ଫ୍ୟୁଜ୍ ହେଉଛି ସୀସା ଏବଂ ଟିଣ ଧାତୁର ମିଶ୍ରଣ। ସାଧାରଣ ଚକ୍ଷୁର ସ୍ପଷ୍ଟ ଦର୍ଶନର ନିମ୍ନ ଦୂରତା କେତେ ସେଣ୍ଟିମିଟର? 25 ସେଣ୍ଟିମିଟର, 12 ସେଣ୍ଟିମିଟର, 28 ସେଣ୍ଟିମିଟର, 18 ସେଣ୍ଟିମିଟର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସାଧାରଣ ଚକ୍ଷୁର ସ୍ପଷ୍ଟ ଦର୍ଶନର ନିମ୍ନ ଦୂରତା ହେଉଛି 25 ସେଣ୍ଟିମିଟର। ସୂର୍ଯ୍ୟାଲୋକରେ ଥିବା 7 ରଙ୍ଗ ମଧ୍ୟରୁ ଡେସ୍ ବର୍ଣ୍ଣର ଆଲୋକ ରଶ୍ମିର ପ୍ରତିସରଣାଙ୍କ ସବୁଠୁ ବେଶୀ? ଲାଲ, ବାଇଗଣୀ, ନୀଳ, ଘନ ନୀଳ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବାଇଗଣୀ, ଯାହାକି ଭାୟୋଲେଟ୍ କଲର୍। ବ୍ଲିଚିଂ ପାଉଡ଼ର ସଂକେତ ଡ୍ୟାସ୍। ଏହି କ୍ୱେଶ୍ଚନ୍ଟି ଆପଣଙ୍କର ପ୍ରାୟତଃ ଏକ୍ଜାମ୍ରେ ଆସେ, ତ ଆପଣ ଏହାକୁ ଭଲ ଭାବରେ ମନେ ରଖନ୍ତୁ। ବ୍ଲିଚିଂ ପାଉଡ଼ର ସଂକେତ ଡ୍ୟାସ୍ CaOH2, CaOCl2, CaCl2, CaOCl, ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି Ca। ଦେଖନ୍ତୁ ମୁଁ ଏହାକୁ ଆପଣ ଭଲ ଭାବରେ ଲେଖିଦେଉଛି। ଫାର୍ଷ୍ଟ ହେଉଛି CaO, ପୁଣି ବ୍ରାକେଟ୍ ରହିବ, ବ୍ରାକେଟ୍ ଭିତରେ ରହିବ ଆପଣଙ୍କର Cl ଦେନ୍ 2 CaOCl2। ଆପଣ ଏହାକୁ ଭଲ ଭାବରେ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଯାହାକି ଆପଣମାନଙ୍କୁ ଜଣାଥିବ ଏହାର ଆନ୍ସର୍ କ'ଣ। ଧ୍ରୁବ ତାରା ଡେସ୍ ଆକାଶରେ ଦେଖାଯାଏ? ପୂର୍ବ, ଉତ୍ତର, ପଶ୍ଚିମ, ଦକ୍ଷିଣ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଉତ୍ତର। ନେକ୍ସଟ ଦେଖନ୍ତୁ, ଟାଇଫଏଡ଼୍ ଏକ ଡେସ୍ ଜନିତ ରୋଗ? ଜୀବାଣୁ, ଆଦିପ୍ରାଣୀ, ବୀଜାଣୁ, କବକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବୀଜାଣୁ। ଆମାଶୟ ଏକ ଡେସ୍ ଜନିତ ରୋଗ? ଜୀବାଣୁ, ଆଦିପ୍ରାଣୀ, ଭୂତାଣୁ, ବୀଜାଣୁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଆଦିପ୍ରାଣୀ। ଏହି ଟାଇପ୍ରେ ମଧ୍ୟ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସେ। ଆପଣଙ୍କୁ ଏମିତି ରୋଗର ନେମ୍ ଦେଇଥିବ ଏବଂ ଆପଣଙ୍କୁ ସେ ପଚାରିଥିବେ ଏହା କେଉଁ ଜନିତ ରୋଗ। ତ ଏହି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆପଣ ଭଲ ଭାବରେ ଦେଖିଥିବେ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। କେଉଁଟି ନନ୍ଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? PVC, ବେକ୍ଲାଇଟ୍, ଟେଫ୍ଲନ୍, ଫର୍ମିକା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଟେଫ୍ଲନ୍। କଳା ହୀରା ଡେସ୍କୁ କୁହାଯାଏ? ପେଟ୍ରୋଲିୟମ୍, କୋଇଲା, ଜଳ, CNG। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କୋଇଲା। ମହମବତୀ ଶିଖାରେ କେଉଁ ମଣ୍ଡଳଟି ଦେଖି ହୁଏ ନାହିଁ? ଦୀପ୍ତିହୀନ ମଣ୍ଡଳ, ଉତ୍ତପ୍ତ ମଣ୍ଡଳ, ଅତିଦୀପ୍ତ ମଣ୍ଡଳ, ଦୀପ୍ତିମାନ ମଣ୍ଡଳ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଉତ୍ତପ ମଣ୍ଡଳ। ଡେସ୍ 1965 ମସିହାରେ କର୍କରେ କୋଷ ଅନୁଧ୍ୟାନ କରିଥିଲେ? ରବର୍ଟ ବ୍ରାଉନ୍, ଚାର୍ଲ୍ସ ବ୍ୟାବେଜ୍, ରବର୍ଟ ହୁକ୍, କୋପର୍ନିକସ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ରବର୍ଟ ହୁକ୍। ଆବୃତ୍ତିର ଏକକ ଡେସ୍ ଅଟେ? ହର୍ସ, ଡିଗ୍ରୀ, କ୍ୟାଲୋରୀ, ଡେସିବଲ୍। ତାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହର୍ସ। ପାତିତ ଜଳ ବିଦ୍ୟୁତ୍ ଡେସ୍? ସୁପରିବାହୀ, କୁପରିବାହୀ, ଅର୍ଦ୍ଧପରିବାହୀ, କୌଣସିଟି ନୁହେଁ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି କୁପରିବାହୀ। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ରିକ୍ଟର ସ୍କେଲରେ ଭୂମିକମ୍ପ ଡେସ୍ କିମ୍ବା ତାଠାରୁ ଅଧିକ ହେଲେ ବହୁ ଧନ ଜୀବନ ନଷ୍ଟ ହୁଏ? 6, 8, 7, 9। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 7। ଅନ୍ଧାର କଣା ରୋଗ ଭିଟାମିନ୍ ଡେ ସ୍ୱଭାବରେ ଦେଖାଯାଏ? B, A, C, K। এই କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଆପଣମାନଙ୍କୁ ଜଣାଥିବ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଏ। ବ୍ରେଲ୍ ପଦ୍ଧତିରେ ଡେସ୍ଟି ଡଟ୍ ପ୍ୟାଟର୍ନ ଅଛି? 40ଟି, 75ଟି, 73ଟି, 45ଟି।
राइट आंसर होउची ऑप्शन सी 63टी। नेक्स्ट क्वेश्चन देखंतु कोन रहिची सौर जगत बाहर आमर निकटतम तारका हेउची कोन? ध्रुव तारा, सूर्य, चंद्र, आल्फा सेंटाउरी। तो यार आंसर टी को आपण भला भाबरे मने रखंतु। यार आंसर होउची ऑप्शन डी आल्फा सेंटाउरी। बेगर मौलिक एकक डेश अटे? मीटर पर सेकेंड, किलोमीटर, मीटर पर सेकेंड स्क्वायर, किलोमीटर सेकेंड। तो यार राइट आंसर होउची ऑप्शन ए मीटर पर सेकेंड। नौ संचालन क्षेत्र रे बेगर एकक डैश? आउट, ओडोमीटर, नॉट, कौनसीटी नुहे। तार राइट आंसर होउची ऑप्शन सी नॉट। नेक्स्ट क्वेश्चन देखंतु कोन रहिची 27 डिग्री इज इक्वल टू डैश केल्विन? 646 केल्विन, 273 केल्विन, 300 केल्विन, 253 केल्विन। तो यार राइट आंसर होउची ऑप्शन सी 300 केल्विन। तो 300 केल्विन केमती हला देखंतु 0 डिग्री सेल्सियस इज इक्वल टू 273 केल्विन। यहाँ को आपण भला भाबरे मने रखंतु, भला भाबरे लिखि दउची। देखंतु 0 डिग्री सेल्सियस इज इक्वल टू 273 केल्विन। जदि 0 डिग्री सेल्सियस इज इक्वल टू 273 केल्विन होउची ताले मागिजे 27 डिग्री। ताले 27 डिग्री आपणकर केते हेबो? ये 273 प्लस 27 तो आपनर हला 300। आपनर ऑप्शन सी होउची राइट आंसर। सही भली जदि से आपनको मागी थांदा एठारे जे 30 डिग्री इज इक्वल टू केते केल्विन तो आपण कोन करथाते? तो आम्भे माने जानिचु जे 0 डिग्री सेल्सियस इज इक्वल टू 273 माने एठारे से 30 मागिची ताहले 273 प्लस 30 कर दियंतु आपनर आसी गला 303। ताहले आपनकर 30 डिग्री हेले होबो 303 केल्विन। आपण ए क्वेश्चन टी बुझि पाले? एई टाइप रो क्वेश्चन जदि आपनर एग्जाम रे आसुची ताहले आपण आराम से करिकि आसीबे। किंतु आपण फास्ट जानिबा दरकार जे 0 डिग्री सेल्सियस माने 273 केल्विन। याको आपण भला भाबरे मने रखिथिबे। नेक्स्ट क्वेश्चन देखंतु कोन रहिची सकाळर सूर्य किरण पड़िले विटामिन डैश तयारी हुए? के, ई, डी, सी। तो आपण माने यार राइट आंसर जानिथिबे विटामिन डी। नेक्स्ट क्वेश्चन देखंतु कोन रहिची गाई ओ मईसी क्षीर रे विटामिन डैश न थाए? बी विटामिन ए, विटामिन सी, विटामिन के। यार राइट आंसर समस्त जानि रखंतु। यार राइट आंसर होउची ऑप्शन सी विटामिन सी न थाए। कपा चाष पई डैश मृत्तिका आवश्यक? बालिया, दरसा, पटु, कृष्ण कार्पास। राइट आंसर होउची ऑप्शन डी कृष्ण कार्पास। केउटी एक प्रकार द्रवण नुहे? परितृप्त, असंतृप्त, संतृप्त, अति संतृप्त। यार राइट आंसर होउची ऑप्शन ए परितृप्त। नेक्स्ट देखंतु कोन रहिची उद्भिद डैश प्रक्रिया द्वारा शरीर रु निर्गत वर्ज्य वस्तु निष्कासन करिथाय? रेचन, पाचन, श्वसन, चलन। तो यार राइट आंसर होउची ऑप्शन ए रेचन। उद्भिद ओ प्राणी मानकर बासस्थान ओ तार चतुर्पार्श्व को डैश कहा जाए? उपयोजन, परिस्थान, आलोक श्लेषण, विस्थापन। यार राइट आंसर होउची ऑप्शन बी परिस्थान। नेक्स्ट क्वेश्चन देखंतु कोन रहिची उद्भिद निज पई खाद्य प्रस्तुत करबा सह अन्य सब जीव पई खाद्य प्रस्तुत करूथिबारु ताकू डैश कहा जाए? अपघटक, रक्षक, उत्पादक, कौनसीटी नुहे। यार राइट आंसर होउची ऑप्शन सी उत्पादक। उद्भिद शरीर रु अत्यधिक जल को जलीय बाष्प आकार रे बाहर को छाड़ी थाए? यहाकू डैश कहा जाए? उच्छेदन, किण्वन, श्वसन, कौनसीटी नुहे। तो यार राइट आंसर होउची ऑप्शन ए उच्छेदन। आंतर्जातिक एकक पद्धति रे दैर्घ्यर एकक डैश अटे? मीटर, फुट, गज, कौनसीटी नुहे। राइट आंसर होउची ऑप्शन ए मीटर। एकाधिक सेल रो संयुक्त रूप को डैश कहा जाए? प्लग, बैटरी, फ्यूज, चार्जर। यार राइट आंसर होउची ऑप्शन बी बैटरी।
ଜଳ ଆପେ ଆପେ ବାଷ୍ପ ହେବାକୁ ଡ୍ୟାସ୍ କୁହାଯାଏ। ବାଷ୍ପୀମୋଚନ, ବାଷ୍ପୀଭବନ, ବାଷ୍ପୀକରଣ, ଉଚ୍ଛେଦନ। ଏହି କ୍ୱେଶ୍ଚନଟି ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ପ୍ରାୟତଃ ଏକ୍ଜାମରେ ଆସୁଛି। ଜଳ ଆପେ ଆପେ ବାଷ୍ପ ହେବାକୁ ଡ୍ୟାସ୍ କୁହାଯାଏ। ତାହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ବାଷ୍ପୀଭବନ। ବୃକ୍ଷ ମାଟିରୁ ଜଳ ଶୋଷଣ କରି ବଳକା ଜଳକୁ ବାୟୁମଣ୍ଡଳକୁ ଛାଡ଼େ, ଏହାକୁ ଡ୍ୟାସ୍ କୁହାଯାଏ। ବାଷ୍ପୀଭବନ, ଉଚ୍ଛେଦନ, ପରିସ୍ରବଣ, ଘନୀଭବନ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଉଚ୍ଛେଦନ। ମାର୍ଚ୍ଚ 22 ତାରିଖ ଡ୍ୟାସ୍ ଦିବସ ରୂପେ ପାଳିତ ହୁଏ। ବିଶ୍ୱ ଆଲୋକ ଦିବସ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ, ବିଶ୍ୱ ଜଳ ଦିବସ, ବିଶ୍ୱ ଏଡ୍ସ ଦିବସ। ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ବିଶ୍ୱ ଜଳ ଦିବସ। ମାର୍ଚ୍ଚ 22 ତାରିଖ ହେଉଛି ଆପଣଙ୍କର ବିଶ୍ୱ ଜଳ ଦିବସ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଆମ ଦେଶରେ ଡ୍ୟାସ୍ ମସିହାରେ ବନ୍ୟ ଜୀବନ ସୁରକ୍ଷା ଆଇନ ପ୍ରଣୀତ ହୋଇଛି। 1942, 1982, 1972, 1992। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯାହାକି 1972। ଡ୍ୟାସ୍ ଗ୍ୟାସ୍ ତାପମାତ୍ରା ବୃଦ୍ଧି ପାଇଁ ଦାୟୀ। CO2, N2, O2, CH4। ତାହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, CO2 ମାନେ କାର୍ବନ ଡାଇଅକ୍ସାଇଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ପୁରୀ ସମୁଦ୍ର କୂଳରେ ଅଧିକ ଡ୍ୟାସ୍ ଗଛ ଦେଖାଯାଏ। ଚାକୁଣ୍ଡା, ଝାଉଁ, ନଡ଼ିଆ, ତାଳ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଝାଉଁ। କେଉଁଟି ହାଇଡ୍ରୋଜେନର ଆଇସୋଟୋପ୍ ନୁହେଁ? ଡ୍ୟୁଟେରିୟମ୍, ନ୍ୟୁଟ୍ରିୟମ୍, ଟ୍ରାଇଟିୟମ୍, ପ୍ରୋଟିୟମ୍। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ନ୍ୟୁଟ୍ରିୟମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ବେକିଂ ସୋଡ଼ାର ସଂକେତ ଡ୍ୟାସ୍। Na2CO3, NaCO3, 10H2O, NaSCO3, NaOH। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, NaSCO3। ଏହି କ୍ୱେଶ୍ଚନଟି ଆପଣ ଭଲ ଭାବରେ ମନେ ରଖନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଆସୁଛି। ବେକିଂ ସୋଡ଼ାର ସଂକେତ ହେଉଛି NaSCO3। ଅସରପା ଶରୀରରେ ବାୟୁ ଚଳାଚଳ କାହା ଦ୍ୱାରା ହୁଏ? ଫୁସ୍ଫୁସ୍, ଶ୍ୱାସରନ୍ଧ୍ର, ଗାଲି, ଚର୍ମ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଫୁସ୍ଫୁସ୍। ସପୁଷ୍ପକ ଉଦ୍ଭିଦର ପ୍ରଜନନ ଅଙ୍ଗ ହେଲା ଫୁଲ, ମଞ୍ଜି, ଫଳ, ପତ୍ର। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଫୁଲ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ରଖାଯାଇପାରେ ନାହିଁ ତାହାକୁ ଡ୍ୟାସ୍ ପ୍ରତିବିମ୍ବ କୁହାଯାଏ। ବାସ୍ତବ, ସଳଖ, ଆଭାସୀ, କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ତାହାକୁ ଆଭାସୀ ପ୍ରତିବିମ୍ବ କୁହାଯାଏ। ପୃଥିବୀର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଭାକ୍ରା, ଇନ୍ଦ୍ରାବତୀ ପ୍ରକଳ୍ପ, ହୀରାକୁଦ, କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ହୀରାକୁଦ। ତେନ୍ତୁଳିରେ ଡ୍ୟାସ୍ ଅମ୍ଳ ଥାଏ? ଏହାକୁ ଆପଣ ଭଲ ଭାବରେ ମନେ ରଖନ୍ତୁ। ତେନ୍ତୁଳିରେ ଡ୍ୟାସ୍ ଅମ୍ଳ ଥାଏ? ସାଇଟ୍ରିକ୍ ଅମ୍ଳ, ଅକ୍ଜାଲିକ୍ ଅମ୍ଳ, ଟାର୍ଟାରିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଟାର୍ଟାରିକ୍ ଅମ୍ଳ। ଅଁଳାରେ ଡ୍ୟାସ୍ ଅମ୍ଳ ଥାଏ? ଫର୍ମିକ୍, ଅକ୍ଜାଲିକ୍, ଆସ୍କର୍ବିକ୍, ସାଇଟ୍ରିକ୍। ରାଇଟ୍ ଆନ୍ସର ହେଉଛି ଅପସନ୍ ସି। ନେକ୍ସଟ ଦେଖନ୍ତୁ। ପ୍ରତ୍ୟେକ କ୍ରିୟା ବଳର ଏକ ସମ ପରିମାଣର ବିପରୀତମୁଖୀ ପ୍ରତିକ୍ରିୟା ବଳ ଥାଏ। ଏହା ନ୍ୟୁଟନଙ୍କ ଡ୍ୟାସ୍ ନିୟମ। ପ୍ରଥମ, ତୃତୀୟ, ଦ୍ୱିତୀୟ, ଚତୁର୍ଥ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ତୃତୀୟ। ବସ୍ତୁର ବସ୍ତୁତ୍ୱ ଓ ମାଧ୍ୟାକର୍ଷଣ ଜନିତ ତ୍ୱରଣର ଗୁଣଫଳକୁ ବସ୍ତୁର ଡ୍ୟାସ୍ କୁହାଯାଏ। ବେଗ, ତ୍ୱରଣ, ସମ୍ବେଗ, ଓଦନ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଓଦନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରାନ୍ତ କରିଥିବା ଦୂରତାକୁ ସେହି ବସ୍ତୁର ଡ୍ୟାସ୍ କୁହାଯାଏ। ତ୍ୱରଣ, ଗତି, ବେଗ, ବିସ୍ଥାପନ। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ବେଗ। ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନର ସଂଖ୍ୟାର ଯୋଗଫଳକୁ ତାହାର ଡ୍ୟାସ୍ କୁହାଯାଏ। ପରମାଣୁ କ୍ରମାଙ୍କ, ଆଇସୋଟୋପ୍, ବସ୍ତୁତ୍ୱ ସଂଖ୍ୟା, କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ତାହାକୁ ବସ୍ତୁତ୍ୱ ସଂଖ୍ୟା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଡ୍ୟାସ୍ ନ୍ୟୁକ୍ଲିୟସର ଆବିଷ୍କାରକ? ରଦରଫୋର୍ଡ, ଜେ ଟମସନ୍, ବୋର୍, ମୋଇଲଷ୍ଟାଇନ୍। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ରଦରଫୋର୍ଡ। ଏହାକୁ ଆପଣମାନେ ଭଲ ଭାବରେ ମନେ ରଖିଥିବେ। ରଦରଫୋର୍ଡ ହେଉଛନ୍ତି ନ୍ୟୁକ୍ଲିୟସର ଆବିଷ୍କାରକ। ଏକ ମୋଲ୍ର ପରିମାଣ ଡ୍ୟାସ୍ ଅଟେ? ଯାହାକି ଆପଣମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚନ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ଏକ ମୋଲ୍ର ପରିମାଣ
DS अटे 6.023 इंटू 10 टू द पावर -23 6.023 इंटू 10 टू द पावर 23 6.023 इंटू 10 टू द पावर 22 6.23 इंटू 10 टू द पावर 21 तो यार राइट आंसर होची ऑप्शन बी 6.023 इंटू 10 टू द पावर 23 यह होची एक मोल रो परिमाण। तो फ्रेंड्स ये थी आज भिडियोटी केमती लगे और जदि किसी डाउट थाए कमेंट बॉक्स निश्चित भाव में जनातु भिडियोटी भल लगी लाइक और शेयर करूँ जहाँफल समस्त पाखे इनफर्मेशन पहुँची पार आपण मैंने जदि प्रतिदिन एमती भिडियो पाइबा चाहते आम चैनल को सब्सक्राइब करने जमार भूलें तो आज ये थैंक यू।